ନମସ୍କାର, ଶୁଭ ସନ୍ଧ୍ୟା। ଆଜି ମୁଁ ଅମିତାଭ ମିଶ୍ର ଆପଣମାନଙ୍କ ନିକଟକୁ ଏକ ନୂଆ କବିତା ନେଇ ଆସିଛି। କବିତାର ଶୀର୍ଷକ ଫୁଟବଲ। କବିତାର ଶୀର୍ଷକ ଫୁଟବଲ, ଯାହା କବି ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ ଦ୍ୱାରା ରଚିତ, ଯାହା ତାଙ୍କର ଇନ୍ଦ୍ରଧନୁ ପୁସ୍ତକରେ, କବିତା ପୁସ୍ତକରେ ସ୍ଥାନ ପାଇଛି। ଆସନ୍ତୁ ଶୁଣିବା କବିତା ଫୁଟବଲ ବିଷୟରେ। ଜୀବନ ହୋଇଲେ ଅବା ତା ଦେହରେ ଅଛି କ'ଣ? ଜୀବନ ବୋଇଲେ ଅବା ତା ଦେହରେ ଅଛି କ'ଣ? ରବର ମୁଣାରେ କିଛି ବାୟୁ, ଆଉ ତା ଉପରେ ଅଛି ଏକ ଚମଡ଼ାର ଶୁଷ୍କ ଆଚ୍ଛାଦନ। ବାସ୍, ଏତିକିକୁ ନେଇ ଦୁଃସହ ଜୀବନ ଏକ ସେ ବିଚରା ସମସ୍ତଙ୍କ ଆଖି ଆଗେ ଯାଉଛି ବିତାଇ। ଭୂଇଁରେ ପଡ଼ିଲେ ଅବା ଆକାଶରେ ଉଡ଼ିଲେ ଜୀବନରେ ନିସ୍ତାରତା କାହିଁ? ଖାଲି ପଦାଘାତ, ପଦାଘାତ ପରେ ପଦାଘାତ, ପଦାଘାତ ପଶ୍ଚାତରୁ, ପଦାଘାତ ସମ୍ମୁଖରୁ। ମୁହୂର୍ତ୍ତଟେ ତର ନାହିଁ ତାର ଆଖି ମେଲାଇ ଅନାଇ ଦେବାକୁ ସେ ଉଦ୍ବିଗ୍ନ ପଦାଘାତ ପ୍ରଦାନକାରୀଙ୍କୁ। ସତେ ଯେହେଁ ଭାଗ୍ୟରେ ତା ହୋଇଅଛି ଲେଖା, ସବୁ ଘାତ ପ୍ରତିଘାତ ନିର୍ବିକାରେ ଦେବ ସେ ପିଠେଇ। ଆଉ ସର୍ବଂସହା ଧରିତ୍ରୀଠୁ ବଳି ସମ୍ପିଦେବ ଆପଣାକୁ ମଣିଷଙ୍କୁ ତୃପ୍ତି ଦେବା ପାଇଁ। ବିଚରାର ମୁହୂର୍ତ୍ତଟିଏ ଡର ନାହିଁ ଅନୁଭବ କରିବାକୁ ତିଳେ ପଦାଘାତକାରୀଙ୍କର ସେ ଉଚ୍ଛ୍ୱାସକୁ, ଆବେଗର ତପ୍ତ ନିଶ୍ୱାସକୁ, ଅବା ମାପିବାକୁ ପ୍ରବେଗର ତୀବ୍ରତା ସକଳ କିମ୍ବା ଦର୍ଶକଙ୍କ କୋଳାହଳ, ଶବ୍ଦର ଲହଡ଼ି ସବୁକୁ ଆଉ ଫେନାୟିତ ଉଲ୍ଲାସ ସବୁକୁ। ନିର୍ଲିପ୍ତ ସେ, ନିର୍ବାକ ସେ, ଅଥଚ ସେ ବେନି ପାର୍ଶ୍ୱର ମୁଖ୍ୟ ଆକର୍ଷକ, ବେନି ପକ୍ଷର ମୁଖ୍ୟ ସଂଯୋଜକ। ମୃତ୍ୟୁ ଶୂନ୍ୟ ଭିନ୍ନ ଏକ କୁରୁକ୍ଷେତ୍ର ପରି। କ୍ଷେତ୍ର ତାର ପୂର୍ବ ନିର୍ଦ୍ଧାରିତ, ଉଜ୍ଜ୍ୱଳ ସୁସ୍ପଷ୍ଟ ରେଖା, ଅଥଚ ସୀମିତ। ଲକ୍ଷ୍ୟ ତାର ଅନୁରୂପ ସୁନିର୍ଦ୍ଦିଷ୍ଟ, ଅଥଚ ଭାଗ୍ୟ ସଞ୍ଚାଳିତ। ଆଉ ଆବଶ୍ୟକ ସଦା ସମୟ ସୁଯୋଗର କେଉଁ ଏକ ଅବ୍ୟର୍ଥ ଆଘାତ। ଜୟ ଆଉ ପରାଜୟ ବେନିର ସେ ଦାତା, କିନ୍ତୁ ସେସବୁର ତିଳେ ସେହୁ ନୁହେଁ ଉପଭୋକ୍ତା। ଆଉ ଶେଷ ଲମ୍ବା ତୁରିଟିଏ କାନରେ ବାଜିଲେ ସତତ ଚଳଚଞ୍ଚଳ ତନୁ ତାର କ୍ଷଣିକରେ ସ୍ଥିର ହୋଇଯାଏ, ନିସ୍ତାର ସେ ପାଏ, ନିର୍ବାଣ ସେ ପାଏ। ଭାବୁଥିଲି, ଖେଳ ଦେଖୁ ଦେଖୁ ମୁଁ ବି ତ ଏହିପରି କ୍ରୀଡ଼ନକଟିଏ। ପଡ଼ି ଉଠି ଗଡ଼ୁଛି ମୁଁ, ପଡ଼ି ଉଠି ଗଡ଼ୁଛି ମୁଁ ମୋ ଦୃଷ୍ଟ ନିର୍ଦ୍ଧାରିତ ଜୀବନର ଦୀର୍ଘ ଘାଇ ପରେ, ପୁଣି କେଉଁ ଏକ ଅଜଣା ଶକ୍ତିର ଇଙ୍ଗିତ ବା ପଦ ଆଘାତରେ। ଆଉ ସବୁବେଳେ ଉଦାସ୍ତର ସୀମିତ କ୍ଷେତ୍ରରେ, ଏ ଧରିତ୍ରୀ ଧୂସର ବୁକୁରେ ନିତି ନିତି ଗଡ଼ୁଛି ମୁଁ ରବର ନରମ ଏକ ମୃତ୍ପିଣ୍ଡରେ, ହୃତ୍ପିଣ୍ଡଟେ ନେଇ ଆଉ ତା ଉପରେ ମେଦ ମାଂସର ଆବରଣ ବୋହି। ପୁଣି ଏକ ଗଧୂଳିରେ ଅସ୍ତରାଗର ନିଶବ୍ଦ ତୁରିରେ ମୋ କଣ୍ଠ ବି ନିରବି ଯାଏ, ସ୍ପନ୍ଦନ ମୋ ଥମିଯାଏ, ଆଉ ମୁଁ ଯାଏ ବଲ୍ ପରି କେଉଁ ଏକ ଅନ୍ଧାରୀ କକ୍ଷକୁ, ଜୟ ପରାଜୟ ସବୁ ପକାଇ ପଛକୁ। ନିଶ୍ଚିତ ଭାବରେ କବି ଡକ୍ଟର ନୀଳକଣ୍ଠ ମିଶ୍ରଙ୍କ ରଚିତ ଏହି ଫୁଟବଲ କବିତାଟି ଆପଣମାନଙ୍କ ମନକୁ ଛୁଇଁବ। ଆଜି ପାଇଁ ରହିଲି, ନମସ୍କାର। ଅମିତାଭ ମିଶ୍ର। ବହୁତ ବହୁତ ଧନ୍ୟବାଦ।